ଯଦି ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା, ଦୁଷ୍ଟ ଆତ୍ମା ଅର୍ଥ ଭୂତ, ପ୍ରେତ, ପିଶାଚ, ଏଇଭଳିଆ କୌଣସି ଆସୁଛି ବୋଲି ଯଦି ବିଶ୍ୱାସ କରୁଛନ୍ତି ଆପଣ, ଘର ଭିତରେ ଶୋଇଥିବେ, ଦୂର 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 ପାଦ ଚଢ଼ୁଥିବ, ଘଣ୍ଟି ଶବ୍ଦ ଶୁଭୁଥିବ, ନହେଲେ କିଏ କାନ୍ଦୁଛି ଏଇଭଳିଆ ଶବ୍ଦ ଆସୁଥିବ, ତାକୁ ଦେଖି ଡରୁଥିବେ ଆପଣ, ଦୁଆର ମୁହଁରେ କୁକୁର ଆପଣଙ୍କ ଘର ଆଡ଼ିକି ଚାହିଁ ଉପରକୁ ମୁହଁ କରି ରାବୁଥିବ, ସକାଳୁ ବହୁତ କାଉ ଛାତ ଉପରେ ରାବୁଥିବେ, ଜାଣିବ ଦୁଷ୍ଟ ଆତ୍ମାର ପ୍ରବେଶ କରିଛି ଘର ଭିତରେ। କୌଣସି ଗୋଟେ କାରଣରୁ କିଏ ପ୍ରବେଶ କରିଛି। ଅଶରୀର ଆତ୍ମା, ଦୁଷ୍ଟ ଆତ୍ମା। ଘର ଭିତରେ ଈଶାଣ କୋଣ, ଈଶାଣ କୋଣ ମାନେ ଉତ୍ତର ପୂର୍ବ ଦିଗର ମଝି ଈଶାଣ କୋଣରେ ରାମଚନ୍ଦ୍ରଙ୍କର ଫଟୋଟିଏ ରଖିବେ। ରାମଚନ୍ଦ୍ରଙ୍କର ଫଟୋଟିଏ ରଖି ଆପଣ ସକାଳୁ ଉଠି ସ୍ନାନ ଶୌଚ ସ୍ନାନ ଶୌଚ କରିବେ, ଗଙ୍ଗା ଜଳ ଧୋଇଦେବେ, ତୁଳସୀ ରଖିବେ, ପୂଜା କରିବେ। ଆଉ ପ୍ରତି ଶନିବାର ଦିନ ସୁନ୍ଦରକାଣ୍ଡ, ସୁନ୍ଦରାକାଣ୍ଡ ନୁହଁ, ସୁନ୍ଦରକାଣ୍ଡ ପାଠ କରିବେ। ଶନିବାର ଦିନ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା ପାଠ କରିବେ। ଆପଣ 11 ସପ୍ତାହ ପାଠ କରନ୍ତୁ। ଭୂତ, ପ୍ରେତ, ପିଶାଚର ଯେଉଁ ଉପଦ୍ରବ ବା ଉତ୍ପାତ କ୍ରମଶଃ କମିଯିବ। ଏହା ସତ୍ୟ, ଧ୍ରୁବ ସତ୍ୟ।